ଜାନୁଆରୀ 26 ଉପଲକ୍ଷେ ଆମ ଗାଁର ପିଲାମାନେ ଡ୍ରାମା ଶିଖିଛନ୍ତି। ଚାଲନ୍ତୁ ଯିବା ସେ ଡ୍ରାମାଟାକୁ ଦେଖିବା। ମୋର କିଛି ଅସୁବିଧା ହବ ନାହିଁ। ଯାହା ଘରେ ମୁଁ ସମ୍ଭାଳି ନେବି। ଗଲି ନା ତୁ ମତେ ମାରିଦେଲୁ, ମୋ ମୁଣ୍ଡକୁ ଚିତା ଦେଲେ ମୁଁ କାହାକୁ ଛାଡ଼େ ନାହିଁ। ଆଜି ତୁ ମରିବୁ। ତମେ ଦିଟା ସଳ କୁକୁର ଶୁଙ୍ଗି ଶୁଙ୍ଗି ଇଆଡେ କୁଆଡେ ଆସିଲା ରେ?
আরে বড় বিল্লেন না আরে ছোট পুলিশে মারা গেল মাত্র মেলে